얘 니더라 이날 보고 파이 간 머리 좋던데 로코라 코리아 건들니 무함구 노빈 바보 가래 좀 받쳐주기가 밀고르죠 너스터기야 건져 간 만서 봤다 기어 아 로코로코 아메 가이살라바네 아무고 빈집이 아무 뒤에 소이 얘 자하 보고 파이 건들니 얘 허자라 아지 자리여 자리 이거라 이니 허자라 거라 번가 받쳐 허자라 인드라 번가 허자라 이 प्रति रेसन कार्ड ये आज मोदी कर जाने 4000 मुझे सुनिए पाऊँ ये नवीन पटनायक करदेव चार दिन आजिकल भितर जिते स्त्रीलोक ओडिशार अच्छ छोटी केंपा पूजा जिते अकर्मण्य जिते विधवा जिते स्वामी छड़ा जिते स्त्री छड़ा जिते नारी है थब 1000 मुंड पर भोट ମୁଁ ଆଜି ଶୁଣିବା ପାଉଛି ଆଜିକାଲି ଭିତରେ ଘୋଷଣା ଭଲ ଭଲ ନାଇଁ ନବୀନ ଦେଇଯାଅ ଦେଇଯାଅ ଇଆଡ଼େ 90,000 କୋଟି ଲୋନ୍ ପ୍ରତ୍ୟେକ ମୁଣ୍ଡରେ 40,000 ଏଇନା ଲୋନ୍ ଘର ପିଛା ଲୋକ ପିଛା ଭୋଟର ପିଛା ଆପତ୍ତି ନାହିଁ ନବୀନ ବାବୁ ଦେଇଯାଅ ଆମେ ଖାଇଯାଉ ଆମେ ହା ହେଇକି ଅଛୁ ମାନେ ଗରିବୀ କଥା ଦେଖିବେ ଗୋଟେ ପଟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଗରିବୀ ବହୁତ କମିଯାଇଛି ନୀତି ଆୟୋଗ କହୁଛି 9 ନମ୍ବର ପୋଜିସନ୍ ଆମେ ଅଛୁ ସତ କୋଉଟା ଏକଦମ ମିଛା ନବୀନ ବାବୁ ସଂଗ୍ରାମ କର ଗରିବ କୁ ଉଠା ଆମେ 9% କେମିତି 7 ଆସିବା ତା କର ପଞ୍ଚା ବାହାପିଆ ମିଛ ପଇସା ଦେଇ 1 ମୁଖ୍ୟମନ୍ତ୍ରୀ ସେ ହିସାବ ଆମକୁ ଦେଖା କଂଗ୍ରେସ ଆସିଲେ କଣ ଦବ ନିଶ୍ଚୟ ଆମେ ଗରିବ ଲୋକ ଉଠେଇବୁ ନାଲି ପଟନା ସମୟରେ ଆମେ ଥାର୍ଡକୁ ପଳେଇ ଯାଇଥିଲୁ 11ରୁ ବିହାର ଗୋଟେ ପାଇଁ ଦେଇଥିଲୁ ବେଙ୍ଗଲ ଗୋଟେ ପାଇଁ ଦେଇଥିଲୁ ଝାଡ଼ଖଣ୍ଡ ଗୋଟେ ପାଇଁ ଦେଇଥିଲୁ ଆଉ ଆମକୁ ଏତେ ତଳକୁ ନିଅନି ନବୀନ ବାବୁ